ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ଓମ୍ ଦୀପା ଓଡ଼ିଆ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପୁରା ନୂଆ ଶୈଳୀରେ କାଶ୍ମୀର ପଲାଉର ରେସିପି ସେୟାର କରୁଛି। ଚାଲନ୍ତୁ ଦେଖିନେବା କାଶ୍ମୀର ପଲାଉ ପାଇଁ ଆବଶ୍ୟକତା ସାମଗ୍ରୀ। ଏଠି ବାସୁମତୀ ଚାଉଳ 2 ଗିନା ନେଇଯାଇଛି। ଏଠି କିଛି ପନିର ନେଇଯାଇଛି, କିଛି ଭେଜିଟେବୁଲ ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ରଖିଦେଇଛି ଆଉ କିଛି ଧନିଆ। ଦେଖନ୍ତୁ, ମୁଁ ଏଠି କିଛି ଗୋଟା ମସଲାକୁ ନେଇଯାଇଛି। ଏଠି କାଟିକି ରଖିଥିବା ପିଆଜକୁ ନେଇଛି। ଏଠି ହାଫ୍ କପ୍ କ୍ଷୀରକୁ ନେଇଯାଇଛି। ଏଥିରେ କିଛି ସାଫ୍ରନ୍ ପକେଇକି ଏହାକୁ କଲର୍ କରି ନେଇଛି। ଏଠି କାଶ୍ମୀର ପଲାଉ ପାଇଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ଦେଖନ୍ତୁ, ଏଥିରେ କିଛି ଘିଅ ଆଡ଼୍ କରିନେବା ଆମେ। ଆପଣ ନିଶ୍ଚିନ୍ତ ଘିଅ ଆଡ଼୍ କରନ୍ତୁ। ଘିଅ ଆଡ଼୍ କରିବା ଦ୍ୱାରା ପଲାଉର ଟେଷ୍ଟ ମଧ୍ୟ ଅଧିକ ହୋଇଥାଏ। ଘିଅଟି ଦେଖନ୍ତୁ ଆମର ଗରମ ହେଇଯାଇଛି। ମୁଁ ସେଥିରେ ଏଇ ସବୁ ଡ୍ରାଏ ଫ୍ରୁଟ୍ସକୁ ପକେଇ ଭାଜି ନେଉଛି। ଦେଖନ୍ତୁ, ଆମର ଏବେ ଏଇ ଡ୍ରାଏ ଫ୍ରୁଟ୍ସଟି ଫ୍ରାଏ ହେଇଯାଇଛି। ମୁଁ ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ସେହି ଘିଅରେ ମୁଁ କିଛି ପନିର କି ଆଡ୍ କରି ପନିରକୁ ଫ୍ରାଏ କରି ନେଉଛି। ପନିର ଏବେ ଆମର ଫ୍ରାଏ ହେଇଯାଇଛି। ମୁଁ ଏବେ ଏହାକୁ ଗୋଟେ ପ୍ଲେଟକୁ ସବୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏବେ ପିଆଜ କାଟି ନେଇଥିଲି। ଏବେ ଏହି ଘିଅରେ ପିଆଜକୁ ଆଡ୍ କରି ପିଆଜକୁ ମଧ୍ୟ ଭାଜି ନେଉଛି। ପିଆଜଟି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏହି ପିଆଜଟି ଆମେ ପଲାଉର ଉପରେ ଆଡ୍ କରିବା ପାଇଁ ଫ୍ରାଏ କରିନେଉଛେ। ଏବେ ଆମର ପିଆଜଟି ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ଦେଉଛି। ଏଥିରେ ମୁଁ ଗୋଟେ ଚାମଚ ଘିଅ ଆଉ ଆଡ୍ କରିନେଉଛି। 2ଟି ତେଜପତ୍ର ଆଡ୍ କରି ସେଥିରେ କିଛି ପାନ ମଧୁରିକି ଆଡ୍ କରିଦେଉଛି। ଦେଖନ୍ତୁ, ମୁଁ ଏଠି କିଛି ଗୋଟା ମସଲା ନେଇଯାଇଛି। ଏହି ଗୋଟା ମସଲାକୁ ମଧ୍ୟ ଏବେ ଆଡ୍ କରିଦେଉଛି। ଏବେ ଏହାକୁ ଟିକେ ଫ୍ରାଏ କରିନେବା। ଗୋଟା ମସଲା ଦେବା ଦ୍ୱାରା ବହୁତ ବଢ଼ିଆ ସ୍ମେଲ ହୋଇଥାଏ। ଏବେ ଦେଖନ୍ତୁ, ମୁଁ ଗାଜର ଆଉ ଗ୍ରୀନ୍ ମଟରକୁ କିଛି ଆଡ୍ କରି ତାକୁ ଫ୍ରାଏ କରିନେଉଛି। ମୁଁ ଏଠି ଚାଉଳକୁ 5 ମିନିଟ୍ ଭିଜେଇ ନେଇଥିଲି। ଏବେ ଏହାକୁ ଭଲ ଭାବେ ଧୋଇ ନେଉଛି। ମୋର ଏଠି ଏହି ଭେଜିଟେବୁଲ ସବୁ ଫ୍ରାଏ ହେଇଯାଇଛି। ମୁଁ ସେଥିରେ ଧୋଇକି ରଖିଥିବା ଏଇ ଚାଉଳକୁ ଆଡ୍ କରିନେଉଛି। ଚାଉଳକୁ ଆମେ ଟିକେ ଭଲ ଭାବେ ଫ୍ରାଏ କରିନେବା। ଚାଉଳକୁ ଫ୍ରାଏ କରିବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ହେବ। ସ୍ୱାଦ ଅନୁସାରେ କିଛି ଲୁଣକୁ ଆଡ୍ କରିନେବା। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଲୁଣକୁ ଆଡ୍ କରିନେଇଛି। ଏବେ ଏହାକୁ ଆଉଥରେ ଟିକେ ଭଲ ଭାବେ ଫ୍ରାଏ କରିନେବା। ଆପଣମାନେ ଏମିତି କାଶ୍ମୀର ପଲାଉକୁ ଥରେ ବନାନ୍ତୁ, ଦେଖିବେ ବହୁତ କମ ସମୟରେ ମଧ୍ୟ ହେଇଯିବ। ଦେଖନ୍ତୁ, ଆମର ଏବେ ଚାଉଳ ଘିଅରେ ଭଲ ଭାବେ ଫ୍ରାଏ ହେଇଯାଇଛି। ମୁଁ ଏବେ ଏଥିରେ ପାଣି ଆଡ୍ କରିନେଉଛି। ଦେଖନ୍ତୁ, ମୁଁ ଯୋଉ କପ୍ରେ ଚାଉଳ ନେଇଥିଲି, ସେଇ କପ୍ରେ 2 କପ୍ ପାଣି ଆଡ୍ କରିନେଉଛି। ଆପଣ ଯୋଉ ବାଉଲରେ ଚାଉଳ ନେଇଥିବେ, ସେଇ ବାଉଲରେ ତା ଡବଲ ପାଣି ଆଡ୍ କରିନେବେ। ଦେଖନ୍ତୁ, ମୋର ଏଠି ଚାଉଳର କିଛି ଉପରକୁ ପାଣି ମଧ୍ୟ ଅଛି। ଏମିତି ରହିଲେ ଆପଣଙ୍କର ରାଇସଟା ପରଫେକ୍ଟ ବନିବ। ଏହି ଚାଉଳ ଫୁଟିବା ପାଇଁ ମୁଁ 10 ମିନିଟ୍ କଭର କରିନେଉଛି। ଏବେ ଆସନ୍ତୁ ଆମର କଭର ଖୋଲିକି ଦେଖିନେବା। ଦେଖନ୍ତୁ, ଆମର ରାଇସ୍ ଏବେ 50% ସିଝି ଆସିଲାଣି। ମୁଁ ସେଥିରେ ଏହି ମିଲ୍କ ଆଡ଼୍ କରିନେଉଛି। ଦେଖନ୍ତୁ, ହାଫ୍ ସ୍ପୁନ୍ ଚିନି ଆଡ଼୍ କରିନେଉଛି। ଆପଣଙ୍କୁ ଯଦି ମିଠା ପସନ୍ଦ, ତାହେଲେ ଚିନି ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। କାଶ୍ମୀର ପଲାଉ ଟିକେ ମିଠା ମିଠା ଲାଗିଲେ ଭଲ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ଆଉ 5 ମିନିଟ୍ ୟାକୁ କଭର କରିନେବା। କରି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ କିଛି ଆଡ଼୍ କରିନେବା। ମୁଁ ଆଉ ଅଧା ଡ୍ରାଏ ଫ୍ରୁଟ୍ସ ରଖିଦେଇଛି, ତାକୁ ପଛରେ ଆଡ଼୍ କରିନେବି। ଏବେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା ଦ୍ୱାରା ଡ୍ରାଏ ଫ୍ରୁଟ୍ସଟି ଏବେ ଏଇଥିରେ ସିଝିଯିବ। ଆଉ 5 ମିନିଟ୍ ଆମେ ଏହାକୁ କଭର କରିନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଏହାକୁ ଫୁଟିବା ପାଇଁ ଛାଡ଼ି ନେବା। ଆମର ଏବେ 5 ମିନିଟ୍ ହେଇଯାଇଛି। ଏବେ ଚାଲନ୍ତୁ କଭରଟି ଖୋଲିକି ଆମର ଦେଖିଦେବା। ଦେଖନ୍ତୁ, ମୋର ରାଇସ୍ଟି ଏବେ ପରଫେକ୍ଟ ବନିଛି। ଏବେ ମୁଁ ଏଥିରେ ଫ୍ରାଏ କରି ରଖିଥିବା ପନିରକି ଆଡ଼୍ କରିନେଉଛି ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେଉଛି। ଫ୍ରାଏ କରି ରଖିଥିବା ପିଆଜକୁ ଆଡ଼୍ କରିନେଉଛି। ସେଥିରେ କିଛି ଧନିଆ ପତ୍ରକୁ ଆଡ଼୍ କରିନେଉଛି। ଶେଷରେ ମୁଁ କିଛି ପୋମିଗ୍ରାନେଟ୍କୁ ଆଡ଼୍ କରିଦେଉଛି। ଏବେ ଆମର କାଶ୍ମୀର ପଲାଉ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣମାନେ ଏହିପରି ନିଶ୍ଚୟ କାଶ୍ମୀର ପଲାଉ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ କେତେ ସୁନ୍ଦର ମଧ୍ୟ ଲାଗୁଛି ଦେଖିବା ପାଇଁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଏହି ରେସିପିଟି ଆପଣମାନଙ୍କ କିଚେନରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏହିପରି ନୂଆ ନୂଆ ରେସିପି ଯଦି ଆପଣମାନେ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଦେଖନ୍ତୁ, ଆମର ପଲାଉଟି କେତେ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମୁଁ କାଶ୍ମୀର ପଲାଉ ସହିତ ମିଠା ଡାଲି ସର୍ଭ କରିନେଇଛି। ଆପଣମାନେ ଯଦି ଏହି ମିଠା ଡାଲିର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆଗ ନିଶ୍ଚୟ ଏହି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।